କେନ୍ଦିପଦା ବିଜେଡିରେ ବିଦ୍ରୋହର ନିଆଁ। ବିଧାୟକଙ୍କୁ ନିଜ ଦଳ ଭିତରୁ ପ୍ରବଳ ବିରୋଧ। ଏବେ 10 ବର୍ଷ ହେଲାଣି ଯେଉଁମାନେ ଅଛନ୍ତି ବି ଏମଏଲଏ ହେଇଗିରି ଅଞ୍ଚଳରେ କିଛି ବିଶେଷ କାର୍ଯ୍ୟ କରିପାରିନାହାନ୍ତି। ସୁଶାନ୍ତ ବେହେରାଙ୍କୁ ନେଇ ବିଜେଡିରେ ବଢ଼ୁଛି ଅସନ୍ତୋଷର ସ୍ୱର। ଏମଏଲଏଙ୍କ ବିରୋଧରେ ଦଳୀୟ ନେତା ଓ କର୍ମୀଙ୍କ ବିଶୋଧକାର। ବର୍ତ୍ତମାନର ଯିଏ ସରକାରୀ ଦଳର ନେତୃତ୍ୱ ନେଉଛନ୍ତି ସେ ସମସ୍ୟା ସମାଧାନ କରିବାରେ ବିଫଳ ହୋଇଛି। ଶାସକ ଦଳ ପାଇଁ ଘାତକ ପାଲଟିବେ ବିଦ୍ରୋହୀ। ବିଧାୟକଙ୍କୁ କାଉଣ୍ଟର କରି ଛାଇଲେଣି ପୋଷ୍ଟର ବ୍ୟାନର। ଛେଣ୍ଡିପଦାରେ ଦୋହଲିବାରେ ଲାଗିଲାଣି ବିଜେଡି ଗଡ଼। ବିଜେଡି ବିଧାୟକଙ୍କ ବିରୋଧରେ ବଢ଼ିଲାଣି ଅସନ୍ତୋଷର ସ୍ୱର। ଛକ ବଜାର ସବୁଠି ପୋଷ୍ଟର ଛାଇଦେଲେଣି ବିଜେଡି ଟିକେଟ ଆଶାୟୀ। ଏମାନେ ଖାଲି ଟିକେଟ ଦୌଡ଼ରେ ଅଛନ୍ତି ତାହା ନୁହେଁ, ନିର୍ବାଚନ ମଣ୍ଡଳୀର ନେତୃତ୍ୱ ନେଉଥିବା ନିଜ ଦଳର ବିଧାୟକଙ୍କୁ କରୁଛନ୍ତି ଖୁଲମ ଖୁଲା ବିରୋଧ। ଏମଏଲଏ ସୁଶାନ୍ତ ବେହେରାଙ୍କ ବିରୋଧରେ ଦେଉଛନ୍ତି ବେଧଡ଼କ ବୟାନ। ଛେଣ୍ଡିପଦାର ପୂର୍ବତନ ବିଧାୟକ ଖଗେଶ୍ୱର ବେହେରା ବିଧାୟକଙ୍କୁ ଦେଇଛନ୍ତି ଖୋଲା ଚ୍ୟାଲେଞ୍ଜ। କେବଳ ଖଗେଶ୍ୱର ନୁହନ୍ତି, ବିଜେଡି ଟିକେଟ ଦୌଡ଼ରେ ନିଜକୁ ସାମିଲ କରିଛନ୍ତି ଜଳଧର ସେଠୀ, ଯିଏ ସମାଜସେବୀ ନାଁରେ ପୋଷ୍ଟର ବ୍ୟାନର ମାରି ରେସ୍ରେ ଅଛନ୍ତି। ବିଜେଡିର ଏକ ବଡ଼ ଗୋଷ୍ଠୀ ତାଙ୍କ ପାଇଁ ଟିକେଟ ଲବି କରି ଅଭିଯାନ ଚଳାଇଛନ୍ତି। ଏମିତି ସ୍ଥିତିରେ ଦଳ ଭିତରୁ ବଢ଼ୁଥିବା ଅସନ୍ତୋଷ ଉଭୟ ବିଧାୟକ ସୁଶାନ୍ତ ବେହେରା ଓ ବିଜେଡି ପାଇଁ ଘାତକ ହୋଇପାରେ। ତେବେ ବିଧାୟକଙ୍କ କହିବା କଥା ସେ ପ୍ରତିଶ୍ରୁତି ମୁତାବକ ବିକାଶ କରିଛନ୍ତି, ଟିକେଟ କଥା ଦଳ ବିଚାର କରିବ। ମୁଁ ଯେତିକି ବର୍ଷ ରହିଲି, 5 ବର୍ଷ ଯେଉଁ ଏମଏଲଏ ରହିଲି, ଲୋକଙ୍କର ବହୁତ ସେବା କରିଛି, ସେବା ମନୋବୃତ୍ତି ନେଇ କାମ କରିଛି। ମୋ ସମୟରେ ଯେତେ କାମ ହୋଇଛି ଆଉ ଆଗରୁ ମଧ୍ୟ ସେତେ ହୋଇନଥିଲା, ଯେହେତୁ ମୁଁ ମୋ ସମୟରେ ଏତେ କାମ କରିଥିଲି। ଏବେ 10 ବର୍ଷ ହେଲାଣି ଯେଉଁମାନେ ଅଛନ୍ତି ବି ଏମଏଲଏ ହୋଇକିରି ଅଞ୍ଚଳରେ କିଛି ବିଶେଷ କାର୍ଯ୍ୟ କରିପାରିନାହାନ୍ତି, ଆଖିଦୃଶିଆ କାର୍ଯ୍ୟ କିଛି ନାହିଁ। ତେଣୁ ଲୋକଙ୍କ ସେବା ମନୋବୃତ୍ତି ମୁଁ ରଖିଛି ଆଉ ଲୋକଙ୍କ ସେବା କରିବା ପାଇଁ ମୁଁ ମଧ୍ୟ ଚାହୁଁଛି। ଯେହେତୁ ଛେଣ୍ଡିପଦା ଗୋଟେ ଆମର ତପସିଲଭୁକ୍ତ ଜାତିର ସଂରକ୍ଷିତ ଆସନ, ତେଣୁ ମୁଁ ସେଇ ତପସିଲ ଜାତି ଅନ୍ତର୍ଗତ ଅଛି, ତେଣୁ ମୋର ଆଶା ରହିବା ନିଶ୍ଚିତ। ଏବଂ ମୁଁ ଚାହୁଁଛି ଯେ ଆମର ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜେଡ଼ି ସୁପ୍ରିମୋ ମୋ ପ୍ରତି ଆଶା ପ୍ରକଟ କରନ୍ତି, ତାହେଲେ ମୁଁ ଏହାକୁ ଏହି ସୁଯୋଗକୁ ନିହାତି ଜନସେବାରେ ଲଗାଇବା ପାଇଁ ପ୍ରଚେଷ୍ଟା ଜାରି ରଖିବି। ଆମେ ବିଜୁ ଜନତା ଦଳ ଲୋକ ହିସାବରେ ପାଖାପାଖି 40ରୁ 50ଟା ଗ୍ରାମ ପଞ୍ଚାୟତ ବୁଲିକିରି ଅନୁଧ୍ୟାନ କରିଥିଲୁ, ସବୁ ସିନିୟର କର୍ମୀମାନଙ୍କର ମତାମତ ମଧ୍ୟ ନେଇଥିଲୁ। ସେମାନଙ୍କର କହିବା କଥା ଯେ ୟାକୁ ଟିକେଟ ଯଦି ନବୀନ ବାବୁ ଦେବେ ଆମ କର୍ମୀମାନଙ୍କର ଦୁଃଖ ବଢ଼ିଯିବ, ଇଏ ପଚାରୁନି, ଅହଙ୍କାର ବଢ଼ିଯାଇଛି, ତେଣୁ ନୂଆ ପ୍ରାର୍ଥୀ ଦରକାର। ଆମେ ଯେତିକି କାର୍ଯ୍ୟକ୍ରମ ପ୍ରତିଶ୍ରୁତି ନିର୍ବାଚନ ବେଳେ ଦେଇଥିଲୁ ସମସ୍ତ କାର୍ଯ୍ୟକ୍ରମ ସୁରୁଖୁରୁରେ ସମ୍ପାଦନ କରିଛୁ। ମୋର ଟିକେଟ ଦେବା ନଦେବା କଥା ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱତନ୍ତ୍ର ବିଚାରଧାରା। ସ୍ୱତନ୍ତ୍ର ନିର୍ବାଚନ ମଣ୍ଡଳୀରେ ଯାହାର ଭଲ ଭୂମିକା ଥିବ ଏବଂ ଯେଉଁ ସ୍ୱଚ୍ଛ ବ୍ୟକ୍ତିତ୍ୱ ହୋଇଥିବ ନିର୍ବାଚନ ମଣ୍ଡଳୀର ଉତ୍ତମ ନେତୃତ୍ୱ ନେଇପାରିବା ବ୍ୟକ୍ତିକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଟିକେଟ ପ୍ରଦାନ କରିବେ, ଏହା ମୁଁ ନିଶ୍ଚିନ୍ତ ଭାବରେ ଆଶା କରୁଛି। ଗୋଟିଏ ପଟେ ଶାସକ ଦଳରେ ଅନ୍ତଃକନ୍ଦଳ, ଅନ୍ୟପଟେ ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀରେ ବଢ଼ିବାରେ ଲାଗିଛି ବିଜେପିର ଶକ୍ତି। 2019 ନିର୍ବାଚନରେ ସୁଶାନ୍ତ ବେହେରା ବିଜେପି ପ୍ରାର୍ଥୀ ଅଗସ୍ତି ବେହେରାଙ୍କଠାରୁ ମାତ୍ର 6794 ଭୋଟ ଅଧିକ ପାଇ ବିଜୟୀ ହୋଇଥିଲେ। ଗତ ପଞ୍ଚାୟତ ନିର୍ବାଚନରେ ବିଜେପି ସମର୍ଥିତ ଅଧାରୁ ଅଧିକ ଅର୍ଥାତ୍ 30 ସରପଞ୍ଚ ଓ 24 ସମିତି ସଭ୍ୟ ପ୍ରାର୍ଥୀ ପଞ୍ଚାୟତ ବିଜୟ ଲାଭ କରିଥିଲେ। ତେଣୁ ଏଥର ଅଗସ୍ତି ବାଜି ପଲଟାଇବା ଚକ୍କରରେ ଅଛନ୍ତି। ସେଥିପାଇଁ ସଂଗଠନ କରିବା ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନକଲ୍ୟାଣକାରୀ ଯୋଜନା କେମିତି ସବୁ ଲୋକଙ୍କ ପାଖରେ ପହଞ୍ଚିବ ସେହି ପ୍ରୟାସରେ ଅଛନ୍ତି ଅଗସ୍ତି। ଲୋକେ ଏଥର ତାଙ୍କୁ ନିଶ୍ଚିନ୍ତ ଭରସା କରିବେ ବୋଲି ତାଙ୍କର ଆଶା। ଆମର ସ୍ଥିତି ବହୁତ ଭଲ ଅଛି, ଆପଣ ଯଦି ଆନାଲିସିସ୍ କରିବେ ଦୀର୍ଘ ମାନେ ନିର୍ବାଚନ ଗୁଡ଼ିକରେ, ପଞ୍ଚାୟତ ନିର୍ବାଚନ ଗୁଡ଼ିକରେ ବିଗତ ଦିନରେ ଆମେ ଏଠି ପୁରା ସବଳ ଅଛୁ ଏବଂ ଆଗାମୀ ଦିନରେ ଆମେ ବହୁତ ମାନେ ଜିତିପାରିବୁ, କାରଣ ଲୋକଙ୍କର ତାଙ୍କର ଯେଉଁ ଇଣ୍ଟେଲିଜେନ୍ସ କହୁଛି ସେମାନେ ବହୁତ ବ୍ୟାକ୍ଫୁଟ୍ରେ ଅଛନ୍ତି। ସେପଟେ ଛେଣ୍ଡିପଦାରେ କଂଗ୍ରେସର ସ୍ଥିତି ସାଂଘାତିକ। ଗତଥର ପ୍ରାର୍ଥୀ ହୋଇଥିବା ସସ୍ମିତା ବେହେରା ଛେଣ୍ଡିପଦାରୁ ମୁହଁ ଫେରାଇ ନେଇଥିବା ଭଳି ମନେ ହେଉଛି। ତାଲଚେର ପାଇଁ ସେ ଟିକେଟ ଆଶାୟୀ ଥିବା ମଧ୍ୟ ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ସେଥିପାଇଁ ଛେଣ୍ଡିପଦାରେ କଂଗ୍ରେସ ପ୍ରାୟତଃ ଅସ୍ତିତ୍ୱ ହରାଇ ସାରିଥିବା ଭଳି ମନେ ହେଉଛି। ତେଣୁ ଏଭଳି ସ୍ଥିତିରେ ଆଗାମୀ ନିର୍ବାଚନରେ ଦଳ ପାଇଁ ପ୍ରାର୍ଥୀ ଯୋଗାଡ଼ କରିବା ମଧ୍ୟ କଷ୍ଟକର ବ୍ୟାପାର ହେବ।
ଏସବୁ ଭିତରେ ବି ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀରେ ରହିଛି ଅନେକ ସମସ୍ୟା। ବିଜେଡି ଶାସନରେ ବହୁ ବଡ଼ ବଡ଼ ଦୁର୍ନୀତି ଅଭିଯୋଗ ଆସିଛି। ଅନ୍ୟପଟେ ଦଳୀୟ ଅନ୍ତକନ୍ଦଳ ଆଗାମୀ ସାଧାରଣ ନିର୍ବାଚନରେ ବିଜେଡିକୁ ଅଡୁଆ ସ୍ଥିତିରେ ପକାଇପାରେ। ଅନୁଗୁଳ ଛେଣ୍ଡିପଦାରୁ କ୍ୟାମେରା ପର୍ସନ ହେମନ୍ତ ସେଠୀଙ୍କ ସହ ଭାଗ୍ୟରଥୀ ସାହୁ ଓ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।